ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ପୂର୍ବଜନ୍ମର କର୍ମ, ପିତାମାତାଙ୍କର ଆଶୀର୍ବାଦ ଏବଂ ଦେବତାଙ୍କର କରୁଣା ଦ୍ୱାରା ବିଭିନ୍ନ ପ୍ରକାରର ମନ୍ତ୍ର, ସ୍ତୋତ୍ର, ସହସ୍ରନାମ, ନାମ ଇତ୍ୟାଦି ଆମ୍ଭମାନଙ୍କୁ ଗୁରୁମୁଖରୁ ପ୍ରାପ୍ତ ହୋଇଥାଏ। ସେହି ସବୁ ମନ୍ତ୍ରକୁ ବାରମ୍ବାର ଜପ କରିବା ଦ୍ୱାରା ବିଭିନ୍ନ ଅଲୌକିକ ଫଳ ସହିତ ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ଜପ କରିବାର ପ୍ରକୃତ ବିଧିଟି କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଜପ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ବାଚିକ, ଦ୍ୱିତୀୟଟି ହେଲା ଉପାଂଶୁ ଏବଂ ତୃତୀୟଟି ହେଲା ମାନସିକ। ଯେଉଁ ଜପ ଆମେ ବଡ଼ ପାଟିରେ ଉଚ୍ଚାରଣ କରି କରିଥାଉ, ତାହାକୁ ବାଚିକ ଜପ ବୋଲି କୁହାଯାଏ। ଯେଉଁ ଜପ ଆମେ ଅସ୍ପଷ୍ଟ ଭାବରେ ଫୁସଫୁସ କରି ଜପ କରିଥାଉ, ତାହାକୁ ଉପାଂଶୁ ଜପ ବୋଲି କୁହାଯାଏ। ଯେଉଁ ଜପ ଆମେ ମନ ଭିତରେ ଉଚ୍ଚାରଣ କରିଥାଉ ଏବଂ ମନ ଭିତରେ ଏହାକୁ ଶୁଣିଥାଉ, ତାହାକୁ ମାନସିକ ଜପ ବୋଲି କୁହାଯାଏ। ବାଚିକ ଜପଠାରୁ ଉପାଂଶୁ ଜପ ହଜାର ଗୁଣା ଅଧିକ ଫଳଦାୟକ ହୋଇଥାଏ ଏବଂ ଉପାଂଶୁ ଜପଠାରୁ ମାନସିକ ଜପ ହଜାର ଗୁଣା ଅଧିକ ଫଳଦାୟକ ହୋଇଥାଏ। ମୋର ଆଶା, ଜପ ପଦ୍ଧତି ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିପାରିଛି। ଏଥର ଆପଣ ମନ୍ତ୍ର ଜପ କଲାବେଳେ ଏହି ପଦ୍ଧତି ଭିତରୁ କୌଣସି ଗୋଟିଏକୁ ବାଛି ଆପଣ ଗୁରୁମୁଖରୁ ପ୍ରାପ୍ତ ମନ୍ତ୍ରର ଅଲୌକିକ ଫଳ ପ୍ରାପ୍ତ କରିପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଥାଶକ୍ତି ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। ନମୋ।